ତୁମର ଏଇ ସଫଳତାର ଶ୍ରେୟ ତୁମେ କାହାକୁ ଦେବାକୁ ଚାହୁଁଛ? ଏତେ ବଡ଼ ସଫଳ ବ୍ୟବସାୟୀ ଯେ ତାଙ୍କର ସଫଳତାର ଶ୍ରେୟ ସେ ଭଗବାନଙ୍କୁ କିଭଳି ଦେଉଛନ୍ତି? ଅନେକ ଦୁଃଖ କଷ୍ଟ ସହି ଆସି ଏଇ ସଫଳତାର ଶୀର୍ଷକରେ ପହଞ୍ଚି ପାରିଛ। ତୁମେ କିଭଳି ଭଗବାନଙ୍କୁ ତୁମର ଏଇ ସଫଳତାର ଶ୍ରେୟ ଦେଇପାରୁଛ? ବ୍ୟବସାୟୀ ଜଣକ ଉତ୍ତରରେ କହିଲେ କି ଭଗବାନଙ୍କ ବିନା ଆଶୀର୍ବାଦରେ କେବେ ହେଲେ ବ୍ୟକ୍ତି ସଫଳତାର ଶୀର୍ଷକରେ ପହଞ୍ଚି ପାରିବ ନାହିଁ। ପରିଶ୍ରମ ତ ସମସ୍ତେ କରିଥାନ୍ତି, କିନ୍ତୁ ସଫଳତା ସେଇମାନଙ୍କୁ ପ୍ରାପ୍ତ ହୁଏ ଯାହା ଉପରେ ଈଶ୍ୱରଙ୍କର କରୁଣା ଥାଏ। ଯଦି ମୋ ପାଖରେ ସବୁ ଦକ୍ଷତା ଏବଂ କୌଶଳ ଥାଇ ମଧ୍ୟ ଯଦି ମୋର ଅକାଳରେ ମୃତ୍ୟୁ ହୋଇଥାନ୍ତା, ତାହେଲେ ମୁଁ କ'ଣ ଏଇ ସଫଳତା ପ୍ରାପ୍ତ କରିପାରିଥାନ୍ତି? ମୁଁ ଏଇ ବଞ୍ଚି ରହିବା ପଛରେ କେବଳ ଈଶ୍ୱରଙ୍କ କରୁଣା ଅଛି। ଯଦି ମୁଁ ବଞ୍ଚି ରହିଛି ତାହେଲେ ମୋତେ ଏଇ ସଫଳତା ଆସି ପ୍ରାପ୍ତ ହୋଇପାରୁଛି। ସେଥିପାଇଁ ମୁଁ ମୋର ସଫଳତାର ଶ୍ରେୟ ଭଗବାନଙ୍କୁ ହିଁ ଦେବାକୁ ଚାହେଁ।